ଏବଂ ସେ ହାତ ଦେଖେଇଦେଲେ ଗୋଟିଏ ଲୋକ ଠିଆ ହେଇଯାଉଛନ୍ତି, ଜନ୍ମ କରିବା ଦରକାର ନାହିଁ, ଖାଲି ହା ଥୁ ଗୋଟେ ଲୋକ ଠିଆ ହେଇଯାଉଛି। ମୁଁ କହିପାରିବିନି ସେ ଲେଡ଼ି କିଏ ବାବା, ମୁଁ କ'ଣ ଶୁଣୁଛି ସେ କ'ଣ ହିମାଳୟରେ ନା କେଉଁଠି ତପସ୍ୟା କରୁଥିଲେ, କ'ଣ ଜଟପଟ ହେଇଯାଇଛି ତାଙ୍କର। ଆରେ ବାପରେ, ମହାନ ଲେଡ଼ି ସେ, ଏ କରିଥିବେ ସେ। ଏବଂ ସେ ହାତ ଦେଖେଇଦେଲେ ଗୋଟିଏ ଲୋକ ଠିଆ ହେଇଯାଉଛନ୍ତି, ଜନ୍ମ କରିବା ଦରକାର ନାହିଁ, ଖାଲି ହା ଥୁ ଗୋଟେ ଲୋକ ଠିଆ ହେଇଯାଉଛି ହିମାଳୟ। ମୁଁ ଜାଣିନି ବାପା, ତାଙ୍କ ନାଁ ଖାଲି ଶୁଣୁଛି ହିମାଳୟରୁ ଆସିଛନ୍ତି ବିରାଟ ଜଟ ଆଉ ମହାଶକ୍ତିମାନ। ଆଉ ଯଦି ସେଠେଇ କିଏ ସରତ ପଟ୍ଟନାୟକ ଆସିବେ, କିଏ ଅଜୟ କୁମାର ଆସିବେ, କିଏ ହେଗଡ଼ା ଆସିବେ, କି ଖଡ଼ଗେ ଆସିବେ, କି ରାହୁଲ ଗାନ୍ଧୀ ଆସିବେ, କି ସୋନିଆ ଗାନ୍ଧୀ ଆସିବେ, ଗୋଟେ ଗୋଟେ ଚାପଟା ପକେଇବେ ଯେ ସେଇଥିରେ ସେମାନେ ସିଧା ହେଇ ଘରକୁ ଯିବେ। ହଁ ବସିଥିବେ, ମହାନ ନେତ୍ରୀ ସେ, ମହାନ ସାଧକ ସିଏ, ହିମାଳୟରେ ବସିଥିଲେ। ଏ ନାଇଁ ନାଇଁ, ନାଇଁ ନାଇଁ, ସବୁ ନାରୀ କ'ଣ ସମାନ? ଆମ ଏ ଝିଅଟି କ'ଣ ନାରୀ ନୁହଁ? ଏହାର କେଡ଼େ ଆଦର୍ଶ ଅଛି, ଲାଫିଂ ଫେସ୍, ସେ କେବେ ହସେ? ଦେଖିଛ ଯାଇକି ତାଙ୍କୁ? ତେଣୁ ଯେଉଁମାନେ ଭଦ୍ର ମହିଳା ଶିକ୍ଷିତ ପରିବାର ଜନ୍ମ, ସେମାନେ କେବେ ଅଭଦ୍ରାମି କରିବେନି। ଆଉ ଜନସାଧାରଣ କେବେ ଅସମ୍ମାନ, ଆମେ ଝିଅକୁ କେବେ ଅସମ୍ମାନ କରିବୁ? ମରିଗଲେ ବି କରିବୁନି। ଯଦି ତାକୁ ଟିକେ କଦର୍ଯ୍ୟ ଆଖିରେ କିଏ ଦେଖିବ, ତା ଆଖି ତାଡ଼ିଦେବୁ ଆମେ, ଆମ ଭଉଣୀ ସେ। ଆରେ ଏଇ ମାଟିର ଲୋକ ଆମେ, ଆମର ଶୁଣ ଗୋଟେ କେଉଁଟୁଣି କେଉଁଠାର ଧଉଳି ତଳେ ଗାଧେଇକି ଯାଉଥିଲା ଦୟାରେ, ଓହ୍ଲେଇଲା ଅଶୋକ ଜବରଦସ୍ତ ସେ ସ୍ତ୍ରୀକି ଧରିଲା, କହିଲା ମୁଁ ବାହାହେବି। ଆମ ଲୋକମାନେ କହିଲେ ଇଏ କ'ଣ, ତମେ କ'ଣ ଆସିବ ମାଆ ବାବୁ ଆମ ଭଉଣୀକି ଜବରଦସ୍ତ ଧରିଲଣି ନା କ'ଣ ହେଲା? ବେ ଯୁଦ୍ଧ ହେଲା, ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ ଆମର। ବହୁତ କ୍ଷତି ହେଉଛି, ବହୁତ ଡ୍ୟାମେଜ୍ ହେଉଛି ନା କଂଗ୍ରେସ ଭବନକୁ ଆମେ ମାନେ ମନ୍ଦିର ଭାବୁ, ନେହୁରୁ ପରିବାରକୁ ମୁଁ ଦେବତା ଭାବେ, ଆଜି ବି ମୁଁ କଂଗ୍ରେସକୁ ଭବନକୁ ଦେବୀ ମନ୍ଦିର ବୋଲି ଭାବୁଛି। କଂଗ୍ରେସର ସମ୍ମାନ କେଉଁଠି କ୍ଷତି କରିବାକୁ ଦେଇନି, ମୋ ଭଳିଆ ନିରୀହ ଲୋକକୁ, ନିଷ୍ଠାପର ଲୋକକୁ ସେ 6 ବର୍ଷ ପାଇଁ କାଢ଼ିଦେଇଛନ୍ତି। ମୁଁ ବାହାରେ କଂଗ୍ରେସରୁ ତଡ଼ା ଖାଇଛି, ମୁଁ କ'ଣ ଯାଇ ଉଠେ? ମୁଁ ତ ଉଠେଇ ସାରିଦାଣି ସେଇଦିନ, ସେଇ ମୁହୂର୍ତ୍ତରେ ତାଲାକୁ ଭାଙ୍ଗେଇ ନୂଆ ତାଲା ପକେଇ ଲିଡ଼ରମାନଙ୍କୁ ଡାକି ସମର୍ଥନ ଦେଇ ସାରିଦାଣି ତା ଭିତରେ, ବୋଲେ ମୋତେ କାଢ଼ିଦେଇଛନ୍ତି, ମୁଁ କିଏ? ମିନିମମ୍ ମେମ୍ବରଟିଏ ନାହିଁ, ଅନ୍ୟାୟ କରିଛନ୍ତି ମୋ ପ୍ରତି, ମୁଁ ଦୋଷ କରିନି। 57 ବର୍ଷ କଂଗ୍ରେସ କାମ କରିଛି, ପଣ୍ଡିତ ନେହେରୁଙ୍କୁ ଆଣିବା ପାଇଁ ଠୁ ଆରମ୍ଭ କରି ଏ ଯେଉଁ ଖଗଳେ ଏବଂ ଅଜୟ କୁମାରଙ୍କୁ ରିସିଭ୍ ବି କରିଛି। ମୋ ପୁଅକୁ ମୁଁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା, ଏମ୍ ପି ଟିକେଟ୍, ତୁମେ ମୋତେ କାଢ଼ିଦେବ? ମୋ ପ୍ରତି ଅନ୍ୟାୟ କରିଛନ୍ତି, ଏତେ ସମୟ ତାଲା ପଡ଼ିଥାନ୍ତା କଂଗ୍ରେସ ମନ୍ଦିର, ସମୟକୁ ଅପେକ୍ଷା କର। ଲିଡ଼ରମାନଙ୍କ ଅବହେଳା, 3 ଦିନ ହେଲାଣି କଂଗ୍ରେସ ଅଫିସଟା ତାଲା ପଡ଼ିଛି, କ'ଣ କରୁଛନ୍ତି ନେତାମାନେ? କୁଆଡ଼େ ଗଲେ ସେ ନେତା, କେଉଁଠି ଗଲେ, କୁଆଡ଼େ ଯାଇଛନ୍ତି? କଂଗ୍ରେସ ପ୍ରତି ଘୋର ଆଘାତ, ଘୋର ନିନ୍ଦା। ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ଯୋଡ଼ ଜରିଆରେ କଂଗ୍ରେସ ବାଡ଼ି ଯାଉଛି, ଅଥଚ ଓଡ଼ିଶାରେ ତାଲା ପଡ଼ୁଛି। ଲଜ୍ଜା, ଘୋର ଲଜ୍ଜା, ତୁରନ୍ତ ଏଆଇସିସି ହସ୍ତକ୍ଷେପ କରନ୍ତୁ ଏବଂ ପୋଲିସ ଷ୍ଟେପ୍ ନିଅନ୍ତୁ। କାହିଁକି ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି? ଗୋଟେ ପବିତ୍ର କଂଗ୍ରେସ ମନ୍ଦିର।